जालिबा एटा थो ହେଲା ଏଟା ସେମିତି ଜଳି ଚାଲିବ ଆମେ ତାପରେ ଗ୍ଲାସ ଟେ ଲଗେଇ ଦେବା ଦେଖ ପାଣି ଦେଖ କୋଉଠି ଅଛି ପାଣିର ଲେବୁଲଟା ଦେଖ ପାଣି ଟିକେ ଉପରକୁ ଉଠିଲା କି ନାହିଁ କଣ ପାଇଁ ଉପରକୁ ଉଠିଲା ବେଣି ଗ୍ଲାସ ଭିତରେ କଣ ଥିଲା ବାୟୁରେ କଣ ଥିଲା ଅମ୍ଳଜାନ ଅମ୍ଳଜାନ ଜଳିବାରେ ସାହାଯ୍ୟ କରୁଥିଲା ଯେତେବେଳେ ଅମ୍ଳଜାନ ସରିଗଲା ତାହେଲେ ସେ ସ୍ଥାନ କିଏ ପୂରଣ କଲା ପାଣି ସେଥିପାଇଁ ପାଣିଟା ଉପରକୁ ଉଠିଗଲା ବୁଝିପାରିଲେ ଏଠି ବାୟୁରେ ଅମ୍ଳଜାନ ଅଛି କି ନାହିଁ ଅଛି ଅମ୍ଳଜାନ ସରିଗଲା ବୋଲି ସେ ସ୍ଥାନ କିଏ ପୂରଣ କଲା ଜଳ ସେଥିପାଇଁ ଜଳର ସ୍ତରଟା ଉପରକୁ ଉଠିଗଲା ଆମେ ଯଦି ଆଉ ଟିକେ ବଡ ମହମବତୀ ଆଣିଥାନ୍ତେ ବଡ ଗ୍ଲାସ ଆଣିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା ହେଲା ବୁଝିପାରିଲେ ଏଠି ପୁଣି ଯେତେବେଳେ ଏଇଟାକୁ ଟେକିଦେବି ସେ କଣ ହବ ପୁଣି ପାଣି ପୁଣି ତାର ଗୋଲାପ